ଗ୍ରାମାଞ୍ଚଳରେ ଶାସନକୁ ଦକ୍ଷ ଓ ସୁଦୃଢ଼ କରିବା ପାଇଁ ସରକାର ସର୍ବଦା ଚେଷ୍ଟା କରିବା ସହ ପଦକ୍ଷେପ ନେଉଛନ୍ତି। ଗ୍ରାମୀଣ ଅର୍ଥନୀତି ଶକ୍ତିଶାଳୀ ହେଲେ ଦେଶ ଆତ୍ମନିର୍ଭର ଏବଂ ସମୃଦ୍ଧ ହୋଇପାରିବ। ସେ କାରଣରୁ ଜାତିର ପିତା ମହାତ୍ମା ଗାନ୍ଧୀ ସର୍ବଦା କହୁଥିଲେ, ଭାରତର ଆତ୍ମା ଗ୍ରାମରେ ବାସ କରେ। ତାଙ୍କ ଚିନ୍ତାଧାରାରେ ଗ୍ରାମ ସ୍ୱୟଂ ସମ୍ପୂର୍ଣ୍ଣ, ଗ୍ରାମବାସୀ ସ୍ୱାବଲମ୍ବୀ ଏବଂ ଶ୍ରମ ହେଉଛି ସବୁଠୁ ବଡ଼ ପୁଞ୍ଜି। ଆଜିର ସମୟରେ ପୂଜ୍ୟ ବାପୁଜୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗ୍ରାମୀଣର ରୋଜଗାର, ଜୀବିକାର ସୁଦୃଢ଼ୀକରଣ, ଦକ୍ଷତାର ବିକାଶ ଓ ଆତ୍ମନିର୍ଭର ଗ୍ରାମ ଗଠନ ଦିଗରେ ନିରନ୍ତର ପ୍ରୟାସ କରୁଛନ୍ତି। ସେ ଦିଗରେ ଆଉ ପାଦେ ଆଗେଇ ଯାଇ ସରକାର ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ପାଇଁ ଗ୍ୟାରେଣ୍ଟି ଅଭିଯାନ ଗ୍ରାମୀଣ VBG ରାମଜୀ ଯୋଜନା ଆଣିଛନ୍ତି। ସେ ବିଲ୍ କ'ଣ, କାହିଁକି ଅଣାଯାଇଛି ଏବଂ ଏହାଦ୍ୱାରା ଗ୍ରାମର କ'ଣ ବିକାଶ ହୋଇପାରିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ହରିହର ତ୍ରିପାଠୀ ସାର୍। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବିଲ୍ ଉପରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏ ବିଲ୍ କ'ଣ ସେ ସମ୍ପର୍କରେ ବିସ୍ତୃତରେ କୁହନ୍ତୁ। ଆମର କେନ୍ଦ୍ର ସରକାର ବର୍ତ୍ତମାନ ଚାଲିଥିବା ଯେଉଁ ମନରେଗା ଯୋଜନା ଅଛି, ସେ ମନରେଗା ଯୋଜନା ବଦଳରେ ଗୋଟେ ନୂଆ ଆଇନ ଆଣିବାକୁ ଯାଉଛନ୍ତି, ଯାହା ହେଉଛି VBG ରାମଜୀ ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ଗ୍ରାମୀଣ। ଏ ବିଲ୍ରେ ପୁରୁଣା ଜିନିଷ ସବୁ ରହିଛି। ତେଣୁ ପ୍ରଥମ କଥା, ଆମର ଗ୍ରାମର ଲୋକମାନେ, ଆମ ଭାରତର ସାଧାରଣ ଜନତା, କୃଷକ, ଏମାନେ ଆଦୌ ଭାବିବା ନୁହେଁ ଯେ ସରକାର ଗୋଟେ ନୂଆ କିଛି ଆଣୁଛନ୍ତି। ସରକାର ସେ ପୁରୁଣା ଜିନିଷକୁ ନୂଆ ଢଙ୍ଗରେ ଆଣୁଛନ୍ତି। ତାର କାରଣ ବି ଅଛି। ପରିବର୍ତ୍ତନ ହେଉଛି ଜୀବନର ଗୋଟେ ଅବିସମ୍ବାଦିତ ସତ୍ୟ, ଯାହାକୁ କି ଆମେ କେବେ ଅସ୍ୱୀକାର କରିପାରିବା ନାହିଁ। ପରିବର୍ତ୍ତନ ହେଉଛି ଆମର ନିୟମ। ସେଇ ଦୃଷ୍ଟିରୁ ଦେଖିଲେ ସମାଜରେ ମଧ୍ୟ, ଖାଲି ଜୀବନ କ୍ଷେତ୍ରରେ ନୁହେଁ, ସମାଜରେ ମଧ୍ୟ ପରିବର୍ତ୍ତନଟା ନିହାତି ଆବଶ୍ୟକ। ଯେଉଁ ମନରେଗା ଯୋଜନା ଏବେ ଯେଉଁ ଚାଲିଛି, ସେଇଟା 2005 ମସିହାରେ ଷ୍ଟାର୍ଟ ହେଇଥିଲା। 2005ରୁ ଆଜି ହେଲାଣି ଆସି 2025, ଆମେ ଶେଷ ମୁହୂର୍ତ୍ତରେ ପହଞ୍ଚିଲେଣି। 20 ବର୍ଷ ହେଇଗଲାଣି। ଏ 20 ବର୍ଷ ଭିତରେ ଭାରତରେ ଅନେକ ପରିବର୍ତ୍ତନ ହେଇଛି। ଗୋଟେ ଡିଜିଟାଲ ଭାରତ ନିର୍ମାଣ ହେଇଛି, ବା ବର୍ତ୍ତମାନ ଆମେ ଗୋଟେ ଡିଜିଟାଲ ଦେଶରେ ବାସ କରୁଛୁ, ଯେଉଁଟାକି 2005 ମସିହା ବେଳେ ଲୋକଙ୍କ ହାତରେ କଦବା କ୍ୱଚିତ ଲୋକଙ୍କ ହାତରେ ମୋବାଇଲ ଫୋନ୍ ଥିଲା। ଏବେ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍। ସେଇ ଦୃଷ୍ଟିରୁ ଦେଖିଲେ ଦେଶର ପରିବେଶ ବି ବଦଳି ଯାଇଛି। ତେଣୁ ଏ ଯେଉଁ ବଦଳୁଥିବା ପରିବେଶରେ ଲୋକଙ୍କୁ ନିଜର ଆତ୍ମନିଯୁକ୍ତି ଦେବା, କାମ ଦେବା, ଲୋକଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସର୍ବୋପରି 2047ରେ ସରକାର ଯେଉଁ ବିକଶିତ ଭାରତର ଲକ୍ଷ୍ୟ ରଖିଛନ୍ତି, ତାକୁ ପୂରଣ କରିବା ପାଇଁ ମନରେଗାର ପରିବର୍ତ୍ତନ ଆବଶ୍ୟକ ଥିଲା। ବିଠଲ ସଖାରାମ ବାଗେ, ସେ ହେଉଛନ୍ତି ମହାରାଷ୍ଟ୍ରର ଜଣେ ନେତା, ଗାନ୍ଧୀବାଦୀ। 1977 ମସିହାରେ ସେ ପ୍ରଥମେ EGS, ଯେଉଁଟାକି ନିଶ୍ଚିତ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଗୋଟେ ସେ ଆଣିଥିଲେ। ସେଇଟା ହେଉଛି ଥିଲା ଆମର ମନରେଗାର ମୂଳ ଭିତ୍ତି। ସରକାର ସେଠୁ ଅନୁପ୍ରାଣିତ ହୋଇଥିଲେ। ବର୍ତ୍ତମାନର ଯେଉଁ ସରକାର, ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ, ସେ ମଧ୍ୟ ଦେଖିଲେ ମନରେଗା ଧୀରେ ଧୀରେ କିଛିଟା ସମସ୍ୟା ଭିତରକୁ ଆସୁଛି। ତେଣୁ ମନରେଗାର ପରିବର୍ତ୍ତନ ଆବଶ୍ୟକ। ମନରେଗାରେ କ'ଣ ଥିଲା ନା, ଲୋକଙ୍କୁ କେବଳ ଆମେ କାମ ଦେଉଥିଲେ, ମଜୁରୀ ଦେଇଦେଲେ, ଲୋକ ନେଇଗଲେ, ମଜୁରୀ ଚଳିଗଲେ। ତାଙ୍କ ଭିତରେ ଯେଉଁ ସ୍ୱାବଲମ୍ବନଶୀଳତା ଆସିବ, ସେମାନେ ଯେମିତି ଆଉ ବିନା ସରକାରଙ୍କ ସହାୟତାରେ ଯେମିତି ନିଜର ଜୀବନ ନିଜେ ଚଳେଇ ପାରିବେ, ସେଇ କଥାଟାକୁ ଲକ୍ଷ୍ୟ ରଖି ସରକାର ବର୍ତ୍ତମାନର ମନରେଗାରେ ପରିବର୍ତ୍ତନ ଆଣି VBG ରାମଜୀ ଯେଉଁ ଗ୍ରାମୀଣ, ସେଇଟାକୁ ଆଣିଛନ୍ତି। ସାର୍, ନୂଆ ଯୋଜନାଟି ଗ୍ରାମୀଣ ଅର୍ଥନୀତିକୁ କେତେ ସୁଦୃଢ଼ କରିବ ବୋଲି ଆପଣ ଭାବୁଛନ୍ତି ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି 2047 ମସିହା ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ଅଛି, ତ ନୂଆ ଢାଞ୍ଚାରେ ଗ୍ରାମୀଣ ଅର୍ଥନୀତି ସୁଦୃଢ଼ ହୋଇପାରିବ? ଢାଞ୍ଚା ନିଶ୍ଚିତ ରୂପେ ନୂଆ, ମାତ୍ର ତାକୁ ବ୍ୟବସ୍ଥିତ କରାଯାଇଛି। ମନରେଗାର ଯେଉଁ କଥା ଗୁଡ଼ିକ ଥିଲା, ସେ କଥା ମଧ୍ୟ ନୂଆ ଆଇନରେ ରହିଛି। ଏବେ ଯେଉଁ ନୂଆ ଆଇନରେ 125 ଦିନର ଗ୍ୟାରେଣ୍ଟି କାମ ଯୋଜନା ଦେଉଛନ୍ତି। ପୂର୍ବରେ ମନରେଗାରେ ସେଇଟା 100 ଦିନ ଥିଲା। 125 ଦିନ, 125 ଦିନ ମାନେ 25 ଦିନ ଅଧିକା ମିଳିବ। ଏ ହେଲା ଫାଷ୍ଟ କଥା। ଦ୍ୱିତୀୟ କଥା ହେଉଛି, ମନରେଗା ବେଳେ ବର୍ଷ ସାରା କାମ ଯେତେବେଳେ ସୁବିଧା ହେଉଥିଲା ଦିଆଯାଉଥିଲା ଲୋକଙ୍କୁ, କିନ୍ତୁ ଏତେ ସରକାର ଏଇ ଯେଉଁ ନୂଆ ଆଇନରେ କରିଛନ୍ତି ଯେ ଚାଷ କାମ ପାଇଁ 2 ମାସ ପୁରା ଦିଆଯିବ। ସେ 2 ମାସରେ ଚାଷ କାମ ହେବ ଏବଂ ଯେଉଁ ଶ୍ରମିକମାନେ ବି ସେ ସମୟରେ ଚାଷୀଙ୍କୁ ସାହାଯ୍ୟ କରିପାରିବେ, ଚାଷ କାମରେ ଇନଭଲ୍ଭ ହୋଇପାରିବେ। ଏଇଟା ଗୋଟେ
सेकेंड बड़ कथा गोटे रही। तृतीय कथा रही जे फंड्स कथा रही। मनरेगाटा गोटे केंद्रीय योजना थिला संपूर्ण रूपे। सरकार किंतु सेटा को आउ राज्य ऊपर को किछि देइछिन दायित्व। आपण देखंतु राज्य सरकार को ऊपर बर्डन आसिले ही राज्य सरकार से जो आईनटा को बा से योजनाटा को ठीक भाव परिचालित करेंगे। केंद्र सरकार 60% अर्थ, राज्य सरकार 40% अर्थ। ये जो रहा राज्य उपरको किछिटा गोटे बर्डन शिफ्ट करागला आर्थिक बर्डन, राज्य सरकार निश्चित चाहिए तांको पैसाटा ठीक भाव में उपयोग हो। तेणु गोटे परिचालन ये जो योजनार परिचालन निश्चित सुधार आसो गोटे। ये है सेकेंड पॉइंट। थर्ड पॉइंट, वर्तमान सरकार एथरे पूरा डिजिटल व्यवस्थाटा को इनवॉल्व कर भर इनक्लूड कर एआई तो हम किंतु ए सबुठ बड़ कथा होची सबुठ जोटा इम्पोर्टाट कथा सेटा होची रियल टाइम अटेंडेंस। सेटा होची गोटे माने बहुत बड़ कथा कना जो जियो टैगिंग करूथिले आगुरु ताते दुर्नीति होतला। एबे किंतु सरकार भी करचंती ड्रोन साहाय्य पूरा इंस्पेक्शन हबो। तापर रियल टाइम अटेंडेंस बेले जो माने बसिक मते देखि परिबे जे प्रकृतिर कामटा होची कि नाही। ये जो नुआ आईन रे मेसिन रे काम करे संपूर्ण असंभव होई परिबो। ता छड़ा एआई जो गोटा कथा कहले आर्टिफिशियल इंटेलिजेंस रे आगुर कोन होतला ना लोक मर जाइथिबे तांकर जे अकाउंट थिबो से माने से मर जाइथिबे लोक जागार नथिबे लोक तांकर मध्ये अकाउंट व्यवहार कर दउथिले। एबे किंतु एआई फेस रिकॉग्निशन सिस्टम अनुसार जानि परिबो को श्रमिक प्रकृतिर काम करूछंती कि नाही, श्रमिक प्रेजेंट अछंती कि नाही। तापर जो रियल टाइम जो अटेंडेंस रे काम आरंभ निया जीवो शेष रे निया जीवो तेणु काम आउ गलती होबार चांस मिलबन। सर ए योजना रे क्यों वर्ग अधिक लाभान्वित हेबे एवं कृषक माने यदि हमें देखिबा माने केते लाभ पाइबे एथिरो? कृषक मान एटा अधिक लाभवान हम मो मतरे। कृषक माने प्रथम कथा 2 मास गोटे फ्री पाउछंती, 2 मास चाष काम पे पाउछंती। ये हैला गोटे फास्ट पॉइंट। तेणु कृषक मान एटा लाभवान कहीं से चाष करने सहित बाकी समय धरा जो 2 मास आप 365 दिन 2 मास 60 दिन गला आउ रहा 305 दिन रहा 305 दिन से 125 दिन काम मिल जाए। तेणु श्रमिक कृषक मैंने निश्चित रूप अधिक बेनिफिट हे। ता छड़ा श्रमिक मैंने बेनिफिट हे। श्रमिक मैंने 125 दिन काम भी पाँच। सबुठ बड़ कथा होची जे आधे दुर्नीति टिके कमिबो एवं दुर्नीति कमिबा द्वारा रियली जो माने उपकृत हवा कथा हेबे। सर सांप्रतिक स्थिति रे नुआ योजना आनिबार कोन आवश्यकता पड़ला? मनरेगा योजना तो चली थिला, वर्तमान परिस्थिति रे कुछ परिवर्तन करिवार काहेकि आवश्यकता पड़ला? एग्जैक्टली सरकार से ही कथा जो आनिछंती ताकु नै वर्तमान देश सारा भी चर्चा होची जे नुआ योजनार कोन आवश्यकता थी। किंतु एटा निहाती आवश्यक थिला कारण सारा देश रु केवल ओडिसा रो नुह सारा देश रु आसुची अभियोग भी आसुला जे मेसिन द्वारा काम होची। ता छड़ा लोक नाहांती तांको नारे फॉल्स बिल करा जाउची। आपण देखिबे सोशल मीडिया खोलंतु गणमाध्यम रे भी खोलंतु प्रत्येक दिन पेपर भी आडांतु एमती हजार हजार अभियोग। सरकार को पई ए जिनस गुडा को रेक्टिफाई करबा मनरेगा जो लाइन रे चलीछि बा जो धारा रे चलीछि से धारा रे करबा समाधान नथिला। किंतु ए जो नुआ आईनटा सरकार आनिछंती एथिरे सरकार गोटे आपण को कहूची गोटे पीएम गति हमर जोडा अछि सेटा को सहित से इनक्लूड करछंती। पीएम गति रे रहउची कोन ना गोटे विभाग सहित अन्य विभाग जदि गोटे विभाग रा काम होची अन्य विभाग रा समन्वय करिकि से कामटा को सक्सेसफुल करा जाउची। एबे मनरेगा को सेथरे जोड़ा जाउची। एठरे कोन हला ना दुर्नीति कमी जीवो निश्चित रूपे कने सरकार को पाखु को सब डाटा जीवो आधरे गलती होबार चांस नै कमी जीवो। सेतले आपण कहउछंती कि पूर्वरु जो मनरेगा योजना थिला सेथिरे माने हमर सरकार ठीक भाबरे ताको उन्नत करबा पई प्रयास करू नथिले। नै सरकार केवल ध्यान दउथिले लोक केमिति काम पाई जान मजूरी पाई जान सस्टेनेबिलिटी लोक आत्मनिर्भर होंतु। मनरेगा रे फॉर्मेट रे सेटा नथला कने आपण देखियो मनरेगा रे गां रे काम हबो जोडी गोटे जोडी नै सिटी से माने बंध खोल देबे। एबे रियली सरकार देखिबे जे को जगह रे दरकार रियली कामटा हबा दरकार ए गड़ियाटा एठी हेले माछ चाष हबो गां पोखरी उन्नति हबो लोकंकर उन्नति हबो एई जिनिसटा वर्तमान हबो। किंतु आगुर सेटा हो नथला आगुर व्यवस्थित न एबे मजे सेई काम हबो किंतु एबे सेटा व्यवस्थित हबो कोडा दरकार कोडा न दरकार दरकार न गोटे योजना को व्यवस्थित ढंगरे करा जी। सेटा गोटे कथा होची योजना को काहेकि हमर जो चाहिदा आधारित पांठी अर्थात डिमांड बेस्ड पांठी रु मानक आधारित पांठी को परिवर्तित करा जाय। ठीक ठीक सेटा गोटा कहले सेई कथा मु जो कहली चाहिदा आधारित पांठी कहले गोटे गां रे 100 लोक अछंती 100 लोकंक पई एतिकी नियुक्ति पई काम दरकार एतिकी दरकार से दे देउथले सरकार सेतिकी हे जाउथला।
କିନ୍ତୁ ଏବେ ସେଇଟା ଗୁଣବତ୍ତା ଦେଖିବେ। ଜଣେ ଲୋକ ଗୋଟେ ଗୁହାଳ ଘର ପାଇଁ ଆଣିଲା, ସେ ଗୁହାଳ ଘର କରିବ ଏବଂ ଗୁହାଳ ଘର କରିବା ଦ୍ୱାରା ତାର ସେ ଗାଈ ରଖିବ, ତାର ଯେଉଁ ଡେଭଲପମେଣ୍ଟ ହେବ ତାକୁ ସେ ଆତ୍ମନିର୍ଭରଶୀଳ କରିବ, ମାନକ ଆଧାରିତ ରହୁଛି। ଆଜ୍ଞା। କିନ୍ତୁ ସେତେବେଳେ ଚାହିଦା ଅନୁସାରେ କ'ଣ ତାକୁ କେବଳ ଗୁହାଳ ପାଇଁ ଦିଆଯାଉଥିଲା, ସେ ତାର ଗୁହାଳରେ କରିକିରି ବହୁତ ଲୋକ ବି ଅଛି ଘର କରୁଛନ୍ତି, କୁକୁଡ଼ା ଫାର୍ମ ପାଇଁ କରୁଛନ୍ତି, କୁକୁଡ଼ା ନାହାନ୍ତି, ଗଡ଼ିଆ ଖୋଳୁଛନ୍ତି, ମାଛ ଚାଷ ହେଉନି। ଏଇ ଯେଉଁ ଜିନିଷ ଗୁଡ଼ାକ ଚାଲିଥିଲା ସେଗୁଡ଼ାକ ଏବେ ଆଉ ହେବନି। ଏବେ ସବୁ ବିଷୟରେ ଗୁଣବତ୍ତା ଦେଖିବେ। ଏଇଟା କେମିତି ଦେଖିବେ ସରକାର? ନା ସରକାରଙ୍କର ସେଠି ଗୋଟେ ନ୍ୟାସନାଲ୍ ଷ୍ଟାକ୍ ଗୋଟେ ଡାଟା ମାନେ ଇଏ କରୁଛନ୍ତି, ତା ଦେହରେ ସବୁ ଜିନିଷର ଡାଟା ଅପଲୋଡ଼ ହେବ। ସରକାର ଜାଣିବେ ବାସ୍ତବରେ ଏଇଟା ଗୁହାଳଟେ ହେଇଛି ଏବଂ ତା ଦେହରେ ଗୋରୁ ରହୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଟିକେ ନିଶ୍ଚିତ ରୂପେ କ'ଣ ଦାୟିତ୍ୱବାନ ହେବେ। ସାର୍, ଯେଉଁ ମାନକ ଆଧାରିତ ପାଣ୍ଠି ବା ଯେଉଁ ନର୍ମେଟିଭ୍ ଫଣ୍ଡ ଆମେ କହୁଛେ, ସେ ବିଲ୍ରେ ଥିବା ଯେଉଁ 125 ଦିନର କାର୍ଯ୍ୟ ଦିବସକୁ କୌଣସି ବାଧା ପହଞ୍ଚିବ କି? ଯଦି କାମ ବାଟମାରଣା ନ ହୋଇ ସଠିକ୍ ଭାବରେ ହେବ, କିଛି ଅସୁବିଧା ହେବ ନାହିଁ। ସାର୍, ମହିଳାଙ୍କ ପାଇଁ ବିଲ୍ରେ ସବୁ କ'ଣ କ'ଣ ମହିଳାଙ୍କ ପାଇଁ ବହୁତ ବିଲ୍ରେ ବହୁତ ସୁବିଧା ଅଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁଟା ଅଛି, ସେମାନେ ସାମୂହିକ ଭାବରେ କାମ ମଧ୍ୟ ନେଇପାରିବେ, କାମ କରିପାରିବେ ଏବଂ ଗୋଷ୍ଠୀର ଭାଗିଦାରିତା ବଢ଼ିବ। ସେଇଟା ବହୁତ ସୁବିଧା ଅଛି। ଯଦି କାମ କିମ୍ବା ଜଣେ ମଜୁରୀ ପାଉନି, ତେବେ ସେ ଯାଇ କୋଉଠି ଅଭିଯୋଗ କରିପାରିବ କି ମୋତେ କାମ ମିଳିବା ଦରକାର, କି ଗୋଟେ ଗ୍ରାମ ପଞ୍ଚାୟତକୁ କାର୍ଯ୍ୟ କେତେବେଳେ ଆସିଲା ଜଣେ ଜାଣିବେ କେମିତି? ସେଇଟା ତ ହେଉଛି ଯେଉଁ ନୂଆ ଆଇନର ଗୋଟେ ମାନେ କ'ଣ ମାଧୁର୍ଯ୍ୟ ଯାହା କହନ୍ତି, କାହିଁକିନା ସରକାର ସେଇଥିପାଇଁ ନୂଆ ପୋର୍ଟାଲ ଗୋଟେ କରୁଛନ୍ତି। ସେ ପୋର୍ଟାଲରେ ସବୁ ଡାଟା ଅପଲୋଡ଼ ହେବ ସବୁବେଳେ ପାଇଁ। ଲୋକ ନିଜ ସେଇ ପୋର୍ଟାଲରେ ଯାଇକରି ଆପ୍ଲାଏ କରିପାରିବେ ଅନଲାଇନରେ ଯେ ଆମକୁ କାମ ମିଳୁନି। ଡାଇରେକ୍ଟ ଲୋକ ଏବେ ସିଧାସଳଖ ଅନଲାଇନରେ ଆପ୍ଲାଏ କରିପାରିବେ। ଗ୍ରାମର ପ୍ରକାର ଚୟନଟା କିଏ କରିବେ? ଶ୍ରମିକ କରିବେ ନା ସରପଞ୍ଚ? ନା, ଏଇଟା ସେଇଥିପାଇଁ ଯେଉଁ ସରକାରଙ୍କର ଯେଉଁ ଅଛି ପଞ୍ଚାୟତ ବିକଶିତ ପଞ୍ଚାୟତ ଯୋଜନାରେ ସେଇଟା ସରପଞ୍ଚ ଏବଂ କର୍ମକର୍ତ୍ତା ମାନେ ସେଇଟା ଡିସାଇଡ୍ କରିବେ। ସାର୍, ବର୍ତ୍ତମାନ ଯେଉଁ ଯୋଜନାକୁ କେନ୍ଦ୍ରୀୟ କ୍ଷେତ୍ର ଯୋଜନାରୁ ଗୋଟେ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଭାବେ ପରିବର୍ତ୍ତନ କରାଗଲା, ତ ଆପଣଙ୍କୁ କେମିତି ଦେଖୁଛନ୍ତି? ସରକାରଙ୍କର ଲକ୍ଷ୍ୟ ରହୁଛି ଲୋକ ପ୍ରକୃତ ବେନିଫିଟ୍ ପାଆନ୍ତୁ। ସରକାର ତାକୁ କ'ଣ କଲେ, ଆଗରୁ ସେଣ୍ଟ୍ରାଲାଇଜ୍ ହେଇଥିଲା, କେନ୍ଦ୍ର କେବଳ ବୁଝୁଥିଲା, ସବୁ କିଛି ପଇସା ଆସୁଥିଲା, କେନ୍ଦ୍ର ଦେଉଥିଲା, ଲୋକ ତାକୁ ବ୍ୟବହାର କରି ପକାଉଥିଲେ। ଏବେ କିନ୍ତୁ ସେଇଟା ନାହିଁ। ଏବେ ସେଇଟା କ'ଣ ହେଉଛି ନା, ରାଜ୍ୟ ସରକାର ଆପଣ ଜାଣିଥିବେ 6%ରୁ 9%କୁ ବଢ଼େଇଛନ୍ତି। ତାଙ୍କର ଯେଉଁ ପରିଚାଳନାଗତ ଖର୍ଚ୍ଚଟାକୁ ମଧ୍ୟ ବଢ଼େଇଛନ୍ତି, ସେଇଟା କରିଛନ୍ତି। ଯାହାଦ୍ୱାରା କ'ଣ ହେବ ନା, ରାଜ୍ୟ ସରକାରଙ୍କ ଦାୟିତ୍ୱ ବଢ଼ିବ। ରାଜ୍ୟ ସରକାର ନିଶ୍ଚିତ ରୂପେ କେନ୍ଦ୍ର ସରକାର ମିଶିକିରି କାମ ହେବ। ଏଇଟା ଯୋଜନାର ସୋସିଆଲ ଅଡିଟ୍କୁ ଆପଣ କେମିତି ଦେଖୁଛନ୍ତି? ସୋସିଆଲ ଅଡିଟ୍ଟା ଏବେ କ'ଣ ହେଉଛି ନା, ଗ୍ରାମ ସଭାର ରିପୋର୍ଟଟା ଅପଲୋଡ଼ ହେବ, ଡ୍ୟାସବୋର୍ଡ଼ରେ ରହିବ। ଏବେ ଏମିତି ସେଇଟା PM ଗତି ସହିତ ମଧ୍ୟ କନେକ୍ଟ ହେବ। ତେଣୁ ଗ୍ରାମ ସଭାରେ ଯଦି କେଉଁ ଗାଁରେ କାମ ହେଉଛି, ଏବେ ଗ୍ରାମ ସଭାର ପ୍ରତ୍ୟେକ ରିପୋର୍ଟ ଅନଲାଇନ୍ ହେବ, ସମସ୍ତେ ଦେଖିପାରିବେ। ତେଣୁ ଗ୍ରାମ ସଭା ରିପୋର୍ଟଟାକୁ ମଧ୍ୟ କେନ୍ଦ୍ରୀୟ ସ୍ତର ପର୍ଯ୍ୟନ୍ତ ସମସ୍ତେ ସେଟାକୁ ଇନ୍ସପେକ୍ସନ୍ କରିପାରିବେ। ତାର ପରିଚାଳନାଟା କରିବା ପାଇଁ ସରକାର ବହୁତ ପ୍ରୟାସ କରିଛନ୍ତି। ମୁଁ ଭାବୁଛି ଏଇଟା ନିଶ୍ଚିତ ରୂପେ ଗୋଟେ ନୂତନ ଭାରତ ନିର୍ମାଣ କ୍ଷେତ୍ରରେ ବା 2047ରେ ଯେଉଁ ବିକଶିତ ଭାରତ କଥା କହୁଛନ୍ତି, ସେଥିରେ ନିଶ୍ଚିତ ସକ୍ସେସ୍ ହେବ ସେଇଟା। ସାର୍, ଆପଣ ଗ୍ରାମୀଣ କୃଷକ ଓ ଯେଉଁ ଶ୍ରମିକମାନେ ରହିଲେ, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ? ସେମାନେ କେମିତି ବିଲ୍ର ଲାଭ ଉଠାଇ ପାରିବେ? ଗ୍ରାମୀଣ କୃଷକମାନେ ନିଶ୍ଚିତ ରୂପେ ଏଥିରୁ ବେନିଫିଟ୍ ପାଇବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ଏରିଆରେ ବି ଯେଉଁଠି ବିନା ଲୋକରେ କାମ ହେଉଛି, ମେସିନରେ କାମ ହେଉଛି, ଏସବୁ କଥା ଗୁଡ଼ିକ ଲୋକ ସାହସ କରି ଗ୍ରାମ ସଭାରେ ପକାନ୍ତୁ ଏବଂ ଗ୍ରାମ ସଭାରେ କୃଷକ ଶ୍ରମିକମାନେ ଯେଉଁମାନେ କାମରେ ହଇରାଣ ହେଉଛନ୍ତି ବା ସେମାନେ ସେଠି ନିଜର ଦାବିଟାକୁ ଉପସ୍ଥାପନ କରନ୍ତୁ। ଦୁର୍ନୀତିକୁ ମଧ୍ୟ ଯଦି ହେଲା ସେ ବିଷୟରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ସ୍ୱାବଲମ୍ବୀ ହୁଅନ୍ତୁ। VBG-RAMG ବିଲ୍ ସିଧାସଳଖ ଭାବେ ଗ୍ରାମୀଣ ଭାରତର ରୋଜଗାର, ଜୀବିକା ଏବଂ ଆତ୍ମନିର୍ଭରତା ସହ ଜଡ଼ିତ। କାରଣ ଗ୍ରାମ ଶକ୍ତିଶାଳୀ ହେଲେ ଦେଶ ଶକ୍ତିଶାଳୀ ହେବ, ସେହି ଚିନ୍ତାଧାରା ଓ ପ୍ରୟାସକୁ ନେଇଥିଲା ଆଜିର ଆମର ଏହି ଆଲୋଚନା। ସାର୍ ତାଙ୍କର ବହୁମୂଲ୍ୟ ମତାମତ ରଖିଲେ। ସାର୍, ଆପଣଙ୍କ ସହ କଥା ହୋଇ ବହୁତ ଭଲ ଲାଗିଲା। ଧନ୍ୟବାଦ। ନମସ୍କାର।